ଶିମିଳିପାଳ ବର୍ତ୍ତମାନ ଜଳୁଛି। ଗତ ଦଶ ଦିନ ଧରି ନିଆଁ ଲିଭିବାର ଥଇ ଧରୁନାହିଁ। ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଉଛି, ତା ସହିତ ବନ୍ୟଜନ୍ତୁ ଏବଂ ଗଛଲତା, ଯେଉଁ ଔଷଧୀୟ ଗୁଳ୍ମ ଏସବୁ ଛାରଖାର ହୋଇଯାଉଛି। ପାଖରେ ଥିବା ଅଧିବାସୀମାନେ ସେମାନେ ଗରମରେ ନିଆଁର ଘାସରେ ସେଠି ରହିପାରୁନାହାନ୍ତି। ଜଙ୍ଗଲ ଭିତରୁ ହରିଣ ଏବଂ ଜୀବଜନ୍ତୁ ବାହାରକୁ ପଳାଇ ଆସୁଛନ୍ତି, ଗାଁକୁ ଚାଲି ଆସିବାର ଖବର ମଧ୍ୟ ଆମ ପାଖରେ ପହଞ୍ଚୁଛି। ଆଜି ସମଗ୍ର ଦେଶ ଏବଂ ଭାରତବର୍ଷ ବାହାରେ ଶିମିଳିପାଳର ଏହି ଜଙ୍ଗଲର ନିଆଁକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ନିଆଁ ଲିଭାଇବା ପାଇଁ ଯେଉଁ ପ୍ରୟାସ ସରକାର ନେଉଛନ୍ତି ତାହା ଯଥେଷ୍ଟ ନୁହେଁ ବୋଲି ଅନେକ ପରିବେଶବିତ୍, ଅନେକ ବୁଦ୍ଧିଜୀବୀ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି। ରାଜନୈତିକ ଦଳମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ସମୟରେ ମୟୂରଭଞ୍ଜର ଏକ ଅଣରାଜନୈତିକ ସଂଗଠନ ଭଞ୍ଜ ସେନା ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି। ଶିମିଳିପାଳକୁ ନିଆଁର କବଳରୁ ବଞ୍ଚାଇବା ପାଇଁ ଏବଂ ଶିମିଳିପାଳ ପାଦଦେଶରେ ଏବଂ ଶିମିଳିପାଳ ଜଙ୍ଗଲ ଭିତରେ ଥିବା ଅଧିବାସୀମାନଙ୍କୁ ନିଆଁ ଲିଭାଇବା କାର୍ଯ୍ୟରେ ଏବଂ ଜଙ୍ଗଲକୁ ସୁରକ୍ଷା ଦେବା କ୍ଷେତ୍ରରେ ସଂଶ୍ଲିଷ୍ଟ କରିବା ପାଇଁ ଦାବି ରଖିବା ସହିତ ଫରେଷ୍ଟ ଡିପାର୍ଟମେଣ୍ଟର ଅପାରଗତାକୁ ଗୋଟିଏ ପ୍ରସଙ୍ଗ କରି ସେମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ପକ୍ଷରୁ ଶ୍ରୀ ନିରଞ୍ଜନ ପଟ୍ଟନାୟକ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳ ଏହି ବନ୍ଦକୁ ସମର୍ଥନ କରିବ। ଏହି ବନ୍ଦ 12 ଘଣ୍ଟିଆ ବନ୍ଦ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗାଡ଼ି ମଟର ଦୋକାନ ବଜାର ଅଫିସ ଦପ୍ତର ଏ ବନ୍ଦ କରିବା ପାଇଁ ଭଞ୍ଜ ସେନା ଲୋକମାନଙ୍କୁ ଆହ୍ୱାନ ଦେଇଛି। କଂଗ୍ରେସ ଦଳ ସେ ଆହ୍ୱାନକୁ ସମର୍ଥନ ଦେଉଛି ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ମଧ୍ୟ ତାକୁ ସମର୍ଥନ ଦେଉଛି। ମୟୂରଭଞ୍ଜବାସୀ ଏ ବନ୍ଦରେ ସାମିଲ ହୁଅନ୍ତୁ ଏବଂ ଜଙ୍ଗଲର ନିଆଁକୁ ପ୍ରଶମିତ କରିବା କ୍ଷେତ୍ରରେ ତାଙ୍କର ଦାବିକୁ ସ୍ୱରକୁ ଉଠାନ୍ତୁ ଏବଂ ତା ସହିତ ମୁଁ ଅନୁରୋଧ କରିବି ଜଙ୍ଗଲବାସୀ ବା ବିଶେଷ କରିକି ଯେଉଁମାନେ ବନ ସୁରକ୍ଷା ସମିତିର ସଭ୍ୟା, ଜଙ୍ଗଲ ସୁରକ୍ଷା କମିଟିର ସଭ୍ୟା, ମୟୂରଭଞ୍ଜ ବନ ସଂରକ୍ଷଣ ମଞ୍ଚର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଏ ସମସ୍ତେ ଭଲଣ୍ଟିୟର ଅର୍ଗାନାଇଜେସନ୍ସ, ସମାଜସେବୀ, ପରିବେଶବିତ୍ ସମସ୍ତେ ଆଜି ଆଗେଇ ଆସିବା ଦରକାର ଏବଂ ଏ ନିଆଁକୁ ପ୍ରଶମିତ କରିବା ଦରକାର। ଏ ନିଆଁ ପ୍ରଶମିତ ନହେଲେ ଏକ ବିରାଟ ସଙ୍କଟ ସୃଷ୍ଟି ହେବ, ଖାଲି ଓଡ଼ିଶା ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ। କାରଣ ଶିମିଳିପାଳ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ବାୟୋସ୍ଫିୟର ଏସିଆ ମହାଦେଶର, ଇଏ ଆମର ଲଙ୍ଗସ ଭଳି, ୟାକୁ ବଞ୍ଚାଇ ରଖିବା ଦାୟିତ୍ୱ, ୟାକୁ ସୁରକ୍ଷା ଦେବା ଦାୟିତ୍ୱ ଆମ ସମସ୍ତଙ୍କର। ଧନ୍ୟବାଦ, ନମସ୍କାର।